ଦାଦା, ଇଏ ତାଙ୍କ ପ୍ରଶାନ୍ତ ବାବୁ, କେମିତି ଅଛ? ସ୍ୱାର୍ଥ ହିଁ କସ୍ତୁରବା ଯୋଉ ଗୋଟେ ଜିନିଷ ରହୁଛି, ଏଇଟା ଗୋଟେ ଏନଜିଓ ସଂସ୍ଥା। ଗୋଟେ ଚିଠିଟା ପଠେଇଛି। ଏଇଟା ସାର୍, ଯୋଉଟା ଆମର ସେଟା ହେଇଥିଲା, ପ୍ରୋସିଡିଂ ହେଇଥିଲା। ଓଡ଼ିଶାର ଅସ୍ମିତା ଭିତରେ କଣ ମଧ୍ୟ ସାରା ସମସ୍ତେ ଲଢ଼ିବା ପାଇଁ। ସେଇଭଳି ପୁରା ଏଠି। ତଳେ ଘର ଏଠି ସାଇଜ୍ କରିଦେବ। ହେଇପାରୁନାହିଁ, ସରକାର ବି ବୋଧେ। ହଁ। ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଯୋଉ ରହିଛି ଦାଦା। କାହା ସହିତ ତୁଳନା କରାଯାଇ ପାରିବ ନାହିଁ। ତାଙ୍କର ମହାନ ବ୍ୟକ୍ତିତ୍ୱ ଓଡ଼ିଆଙ୍କୁ ଆଜି ବି ଜୀବନ୍ତ କରି ରଖିଛି। ଦୁର୍ଭାଗ୍ୟ କଥା, ବିଭିନ୍ନ ସମୟରେ ସରକାର ମଧୁବାବୁଙ୍କର ବିଚାରଧାରା ଏବଂ ଓଡ଼ିଶା ଅସ୍ମିତା, ଓଡ଼ିଆ ଅସ୍ମିତା ଉପରେ ବାରମ୍ବାର ପ୍ରହାର କରୁଛନ୍ତି। ଏହି ସ୍ଥାନର ମଧ୍ୟ ଆମେ ରକ୍ଷଣାବେକ୍ଷଣ ଠିକ୍ ଭାବରେ କରିପାରୁନାହୁଁ। ନିଷ୍ପତ୍ତି ହେଇଥିଲା, ଏହାକୁ ସରକାର ଅଧିଗ୍ରହଣ କରିକିରି ତାର ଆବଶ୍ୟକ ଗୋଟେ ପରିଦର୍ଶନ ସ୍ଥଳ ହିସାବରେ ଗଢ଼ି ତୋଳିବା। କିଛି କାମ ହେଇଥିଲା, ଯାହା ଦେଖୁଛି ମୁଁ, ମ୍ୟୁଜିୟମଟା ବି ହେଇଛି, କିନ୍ତୁ ତାର କିଛି ରକ୍ଷଣାବେକ୍ଷଣ ମା ବାପା କିଛି ନାହାନ୍ତି। ମଧୁବାବୁଙ୍କର ଜନ୍ମସ୍ଥାନର ମଧ୍ୟ ଏଭଳି ଭାବରେ କରିବା କଥା, ଭଲ ହଷ୍ଟେଲଟେ ରହିବା କଥା। ଓଡ଼ିଆରେ ଯେଉଁମାନେ ଶିକ୍ଷକ ଅଛନ୍ତି, ଟିଚର ଅଛନ୍ତି, ଲେକ୍ଚରର ଅଛନ୍ତି, ସେମାନେ ଏ ତୀର୍ଥରେ ଆସିକିରି ମୁଣ୍ଡିଆ ମାରିକି ଯିବା କଥା। ଦରକାର ପଡ଼ିଲେ ଗୋଟେ ଦିନ ରହିକିରି ଓଡ଼ିଆ ଉପରେ ଗବେଷଣା କରିବା କଥା, ତାଙ୍କର କଣ୍ଟ୍ରିବ୍ୟୁସନ୍ ଉପରେ ଗବେଷଣା କରିବା କଥା। ଛାତ୍ରଛାତ୍ରୀମାନଙ୍କୁ ସରକାର ଏଠି ବୁଲେଇ ଆଣିବା କଥା। ବୁଲେଇ ଆଣିଲେ ଜାଣିବେ ସେମାନେ ମଧୁବାବୁ କିଏ କ'ଣ। ଆମର ପୂର୍ବପୁରୁଷମାନେ ମଧୁବାବୁଙ୍କ ସାଙ୍ଗରେ ମିଶିକିରି ଓଡ଼ିଆର ସଂହତିକୁ ପ୍ରଚାର ପ୍ରସାର କରି ବଞ୍ଚେଇକି ରଖିବା ପାଇଁ, ଓଡ଼ିଆର ମହାନତାକୁ ସ୍ଥାପିତ କରିବା ପାଇଁ କ'ଣ କରିଥିଲେ ଏବଂ ତେବେ ତ ଜାଣିବେ ଆମେ ଆଜି କ'ଣ କରିବୁ। ଆଜି କ'ଣ କରିବା କଥା ଓଡ଼ିଆ ପାଇଁ, ସେଇଟା ଜାଣୁନାହାନ୍ତି। MLA ହେଲେ ହେଇଗଲା, ମନ୍ତ୍ରୀ ହେଇଗଲେ ହେଇଗଲା, ମୁଖ୍ୟମନ୍ତ୍ରୀ ହେଇଗଲେ ହେଇଗଲା, IAS ହେଇଗଲେ ହେଇଗଲା, ସେକ୍ରେଟାରୀ ହେଉଛନ୍ତି, ସବୁ ଓଡ଼ିଆ ପିଲା ହେଉଛନ୍ତି, କିନ୍ତୁ ମଧୁବାବୁଙ୍କର ସମ୍ମାନ ଯେହେତୁ ନାହିଁ, ଓଡ଼ିଆ ଅସ୍ମିତା ବନ୍ଦ ହେଇପାରୁନାହିଁ। ତାକୁ ବାରମ୍ବାର ତାକୁ ଆହତ କରାଯାଉଛି। ତେଣୁ ମୁଁ ଅନୁରୋଧ କରିବି ଆପଣମାନଙ୍କ ଜରିଆରେ, ରାଜ୍ୟ ସରକାର ଏଟାକୁ ଲାଇଟଲି ନିଅନ୍ତୁ ନାହିଁ। ବିଜେପି ସରକାରର ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓଡ଼ିଆ ଅସ୍ମିତା ଉପରେ ଗୁରୁତ୍ୱ ଦେଉଛୁ ବୋଲି କହୁଛନ୍ତି, କିନ୍ତୁ କିଛି କରୁନାହାନ୍ତି। କିଛି କରନ୍ତୁ, ଜାଗ୍ରତ ହଉ ଓଡ଼ିଶା। ମଧୁବାବୁ କହିଛନ୍ତି ନା, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କି ତୋର କ'ଣ ପଡ଼ୁନାହିଁ? ପଡ଼ନ୍ତା ବୋଲେ ଆଜି ଏମିତି ହୁଅନ୍ତା ନାହିଁ। ପଡ଼ୁନାହିଁ, କିନ୍ତୁ କେମିତି ପଡ଼ିବ? ଓଡ଼ିଆ ପ୍ରଶାସକ, ଓଡ଼ିଆ ଶାସକ, ଓଡ଼ିଆ ନେତା, ବିଭିନ୍ନ ଦଳର ସମସ୍ତଙ୍କର ଦୃଷ୍ଟି ପଡ଼ିବା କଥା। ମୁଁ କହୁନି କେବଳ ଆମେ ହିଁ କରୁଛନ୍ତି, ସମସ୍ତେ କରିବା କଥା। ତେବେ ଓଡ଼ିଶା ବଞ୍ଚିକି ରହିବ। ଅଧା ତ ଓଡ଼ିଶା ଗଲାଣି, ଓଡ଼ିଆ ଗଲାଣି। ତେଣୁ କମ୍ ସେ କମ୍ ଓଡ଼ିଶାକୁ ପୁନରୁଦ୍ଧାର କରିବାର ସମୟ ଅଛି। ପୁନରୁଦ୍ଧାର କରାଯାଉ। ଆରେ ଏ ସ୍ଥାନକୁ ଯାହା ଚୁକ୍ତିନାମା ହେଇଥିଲା, ସେ ହିସାବରେ ଏ ସ୍ଥାନକୁ ସରକାର ନିଜେ ନେଇକରି ତାର କେମିତି ରକ୍ଷଣାବେକ୍ଷଣ ସବୁ ଜିନିଷ କେମିତି ହେବ ଏବଂ ପ୍ରସିଦ୍ଧ ହେବ ଏ ଜାଗା। ପ୍ରତ୍ୟେକ ଜିଲ୍ଲାରୁ ସିଲେକ୍ଟ ମେରିଟୋରିୟସ୍ ଷ୍ଟୁଡେଣ୍ଟମାନଙ୍କୁ ବସ୍ ଯୋଗେ ଆଣିକିରି ସରକାର ବୁଲେଇକି ନେବା କଥା। କିଛି ନହେଲେ ଗୋଟେ ଓଳି ରହିକି ଯିବା କଥା। ପିଲାମାନେ ବାରି ବାରି କରି ଆସିବା କଥା। ଦିନକୁ 1000 ପିଲା କମ୍ ସେ କମ୍ ଆସିବା କଥା, ଦେଖିବା କଥା। ଆଉ ଓଡ଼ିଆ ଉପରେ ସେମାନେ ସବୁ ଭାଷା ଉପରେ, ଓଡ଼ିଆ ସାହିତ୍ୟ ଉପରେ, ମଧୁବାବୁ ଉପରେ ଆଉ ଅନ୍ୟାନ୍ୟମାନଙ୍କ ଉପରେ ତାଙ୍କର କଣ୍ଟ୍ରିବ୍ୟୁସନକୁ ପିଲାମାନେ ଜାଣିବା କଥା। ନ ଜାଣିବେ ବୋଲେ କାଁ ସମସ୍ତେ ଇଂରାଜୀ ଇଂରାଜୀ ହେବେ? ନାଇଁ ଜାଣି ହେଲି ବୋଲି ମୁଁ ଆଜି ମଧୁବାବୁଙ୍କର ଏନ୍ତୁଡ଼ି ଶାଳକୁ ଆସିଛି। ମଝିରେ ଆସିଥିଲି, ନିର୍ବାଚନ ପୂର୍ବରୁ ମୁଁ ଆସିଥିଲି। ନିର୍ବାଚନ ପୂର୍ବରୁ ମୁଁ ଆସିଥିଲି, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଆମର ନେତା, ଭାରତବର୍ଷର ନେତା, ତାଙ୍କୁ ନେଇକି ଆସିଥିଲି ଯେ ଆସନ୍ତୁ, ଦେଖନ୍ତୁ ଆମର ଓଡ଼ିଆ ସମ୍ମାନ, ଓଡ଼ିଆ ଉତ୍କଳର ନିର୍ମାତା ମଧୁବାବୁକୁ ଜାଣନ୍ତୁ ଏବଂ ସେ ଜାଣିକି ଆସିଥିଲେ।